ମୋଦି ସରକାରଙ୍କ ଶ୍ରମିକ ବିରୋଧୀ ଓ ଦେଶ ବିରୋଧୀ ନୀତି ବିରୋଧରେ ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଓ ଜାତୀୟ ଫେଡେରେସନ୍ମାନଙ୍କ ଆହ୍ୱାନରେ ଆସନ୍ତା 8 ତାରିଖ ସର୍ବଭାରତୀୟ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏହି କ୍ରମରେ ଆଜି ବିଶ୍ରା ଛକଠାରେ ମିଳିତ ଟ୍ରେଡ୍ ୟୁନିୟନ୍ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଅଚ୍ଛେ ଦିନ କଥା କହି ପ୍ରତିବର୍ଷ 2 କୋଟି ବେକାରୀଙ୍କୁ ନିଯୁକ୍ତି ପ୍ରଦାନ, ପ୍ରତ୍ୟେକ ଲୋକଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ, କୃଷକଙ୍କୁ ଲାଭଦାୟକ ମୂଲ୍ୟ, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର ସେ ସମସ୍ତ ପ୍ରତିଶ୍ରୁତି ଦେଶରେ ଉଗ୍ର ଜାତୀୟତାବାଦ, ଧର୍ମ ନାମରେ ସାମ୍ପ୍ରଦାୟିକତା ରାଜନୀତି କରିବା ସହ ନାଗରିକତା ସଂଶୋଧନ ଆଇନରେ ଦେଶର ଜନସାଧାରଣଙ୍କ ସାମ୍ବିଧାନିକ ସୁରକ୍ଷା ପ୍ରତି କୁଠାରପାତ କରି ଆଇନ ପ୍ରଣୟନ ଫଳରେ ଦେଶରେ ଅଶାନ୍ତର ବାତାବରଣ ସୃଷ୍ଟି କରାଯାଇଛି। ନିତ୍ୟ ବ୍ୟବହାର ସାମଗ୍ରୀର ଦର ଆକାଶଛୁଆଁ ହୋଇଛି ବୋଲି ମିଳିତ ଟ୍ରେଡ୍ ୟୁନିୟନ୍ ପକ୍ଷରୁ କୁହାଯାଇଛି। ଏହାସହ ଅନ୍ୟ ସମସ୍ୟା ଉପରେ ମଧ୍ୟ ସ୍ୱର ଉତ୍ତୋଳନ କରାଯିବ ବୋଲି କୁହାଯାଇଛି। ତେଣୁ ଜନସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଅନୁରୋଧ କରାଯାଇଛି। ରାଉରକେଲାରୁ ପ୍ରକାଶ ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।